ଆମେ ତାପ ବିଷୟରେ ଆଲୋଚନା ଯେ ଆମେ ଜାଣିଥିଲେ ଯେ କୌଣସି ବସ୍ତୁ ଉପରେ ତାପର ଯଦି ପ୍ରୟୋଗ କରାଯାଏ ତାହେଲେ ସେ ବସ୍ତୁରେ ତାପ ଯେ ଆମେ ସେଇ ତାପ କିପରି ପ୍ରତିରୋଧ ଜାଣିବା। ବର୍ତ୍ତମାନ କିଛି ଆମେ ଉଦାହରଣ ନେବା ଗ୍ଲାସ ନେବା ସେଥିରେ କିଛି ଗରମ ପାଣି ଆମେ ଢାଳିବା କିଛି ସମୟ ପରେ ଗ୍ଲାସକୁ ଆମେ ସ୍ପର୍ଶ କରିବା ତାହେଲେ ଜାଣିପାରିବା ଯେ ଗ୍ଲାସଟି ମଧ୍ୟ ଗରମ ଅର୍ଥାତ୍ ତାର ତାପମାତ୍ରା ବଢିବ। ଆଗରୁ ଜାଣିଥିଲେ କି ତାପ ପ୍ରୟୋଗ କଲେ ତାପମାତ୍ରା ବଢିବ ଗରମ ସେଥିରେ ଆମେ କୌଣସି ବାହାରୁ କୌଣସି ଉପାୟରେ ଆମେ ତାପ ପ୍ରୟୋଗ କରିନାହାନ୍ତି ଲାଷ୍ଟ ଆମେ କୌଣସି ଆସିବା ପାଇଁ ଦେଇନାହାନ୍ତି ଏବେ ଲାଷ୍ଟ ଗରମ ଲାଗେ ଏଥିରେ ଆମେ ଜଣା ପଡୁଛି କି କେବଳ ଗରମ ପାଣିରୁ ଲାଷ୍ଟ ତାପ ତ ଏଥିରୁ ଆମେ ଜାଣିଲେ ଦୁଇଟି ପଦାର୍ଥରେ କେବଳ ପରସ୍ପର ସହିତ ସଂସ୍ପର୍ଶରେ ଆସନ୍ତି ତାହେଲେ ଅଧିକ ତାପମାତ୍ରା ଥିବା ପଦାର୍ଥରୁ କମ ତାପମାତ୍ରା ବିଶିଷ୍ଟ ପଦାର୍ଥକୁ ତେବେ ଏହି ତାପ ସନ୍ତରଣ ସାଧାରଣତଃ ତିନୋଟି ଉପାୟରେ ହୋଇଥାଏ। ପ୍ରଥମ ହେଲା ଦ୍ରବୀଭବନ ବା କଣ୍ଡକ୍ସନ ଦ୍ୱିତୀୟରେ ହେଲା ଦ୍ରବୀକରଣ ବା କନଭେକ୍ସନ ତୃତୀୟ ହେଲା